ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଦେଇଛି ଚେନ୍ନାଇ ସୁପର କିଙ୍ଗ୍ସ। ଗତକାଲି ଅନୁଷ୍ଠିତ 55ତମ ଲିଗ୍ ମୁକାବିଲାରେ 27 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 8 ୱିକେଟ୍ ହରାଇ ମୋଟ 167 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟର୍ମାନେ ଚେନ୍ନାଇ ବୋଲର୍ଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ। ଲଗାତାର ଭାବେ ୱିକେଟ୍ ହରାଇ 140 ରନ୍ରେ ସୀମିତ ରହିଯାଇଥିଲା ଦିଲ୍ଲୀ। ଅଲରାଉଣ୍ଡର ପ୍ରଦର୍ଶନ ଦେଇଥିବା ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେୟର୍ ଅଫ୍ ଦ ମ୍ୟାଚ୍ ଆୱାର୍ଡ ମିଳିଥିଲା। ଆଜି ଆଇପିଏଲ୍ର 56ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଉଭୟ ଦଳର ଜିତିବା ଆବଶ୍ୟକ ହୋଇପଡ଼ିଛି। ତେବେ ଘରୋଇ ଗ୍ରାଉଣ୍ଡରେ ଖେଳୁଥିବାରୁ କୋଲକାତାର ପଲ୍ଲା ଭାରି ରହିପାରେ। ପୂର୍ବ ରେକର୍ଡକୁ ଦେଖିଲେ ମ୍ୟାଚ୍ର ପୂର୍ବାନୁମାନ କରିବା କଷ୍ଟକର। ଉଭୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପରସ୍ପରକୁ 27 ଥର ଭେଟିଥିବା ବେଳେ କୋଲକାତା 14ଟି ଓ ରାଜସ୍ଥାନ 12ଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଉଭୟ ଦଳ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିବାକୁ ଚାହିଁବେ। ଅହମ୍ମଦାବାଦରେ ଚାଲିଥିବା ଇଣ୍ଡିଆନ୍ ମହିଳା ଲିଗ୍ରେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଓଡ଼ିଶା ଏଫ୍ସି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ସେଲେଟିକ୍ କୁଇନ୍ ଏଫ୍ସିକୁ 3-0 ଗୋଲ୍ରେ ପରାସ୍ତ କରିଛି ଓଡ଼ିଶା। ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଜୟ ରହିଛି ଓଡ଼ିଶା ଏଫ୍ସି ମହିଳା ଦଳ। ନିଜର ଷଷ୍ଠ ଗ୍ରୁପ୍ ମ୍ୟାଚ୍ରେ ସେଲ୍ଟିକ୍ କୁଇନ୍କୁ ପରାସ୍ତ କରିବା ପରେ ମୋଟ ଉପରେ 15 ପଏଣ୍ଟ ପାଇଁ ଟେବୁଲ୍ର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ରାଉରକେଲାର ବିର୍ସାମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଜାତୀୟ ବାଳିକା ହକି ପ୍ରତିଯୋଗିତାରେ ଚମତ୍କାର ପ୍ରଦର୍ଶନ କରି କ୍ୱାର୍ଟରରେ ପହଞ୍ଚି ଯାଇଛି ଓଡ଼ିଶା। ପୁଲ୍ ଇର ସମସ୍ତ ମ୍ୟାଚ୍ ଜିତି କ୍ୱାର୍ଟରରେ ପହଞ୍ଚିଛି ଓଡ଼ିଶା। ଓଡ଼ିଶାକୁ ମୋଟ ଉପରେ 9 ପଏଣ୍ଟ ମିଳିଛି। ଗତକାଲି ଖେଳାଯାଇଥିବା ଶେଷ ଲିଗ୍ ମ୍ୟାଚ୍ରେ ମିଜୋରାମକୁ 8-1 ଏକତରଫା ଭାବରେ ପରାସ୍ତ କରିଛି ଓଡ଼ିଶା। ଆରମ୍ଭ ହୋଇଯାଇଛି ଚାମ୍ପିଅନ୍ସ ଲିଗ୍ର ସେମିଫାଇନାଲ୍ ପର୍ଯ୍ୟାୟ। ଦ୍ୱିତୀୟ ସେମିର ପ୍ରଥମ ଲେଗ୍ ରିଅଲ୍ ମାଦ୍ରିଦ୍ ଓ ମାଞ୍ଚେଷ୍ଟର ସିଟି ମଧ୍ୟରେ ଖେଳାଯାଇଛି। ତେବେ ଏହି ମ୍ୟାଚ୍ 1-1 ଗୋଲ୍ରେ ଅମୀମାଂସିତ ରହିଯାଇଛି। ଏହାର ଦ୍ୱିତୀୟ ଲେଗ୍ ଆସନ୍ତା 17ରେ ଖେଳାଯିବ।